3 ଛେଳି ଡରେ ପାଣିକି। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ, ଝରଝର କରି ବହି ଯାଉଥାଏ। ଝଲମଲ ପାଣି, ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ତାହେଲେ କ'ଣ ହେଲା ପିଲାମାନେ? ଦେଖ, ବଣ ଭିତରେ ଗୋଟେ ପାହାଡ଼ଟେ ଥିଲା। ପାହାଡ଼ ତଳେ ଗୋଟେ ଝରଣା ଥିଲା। ଝରଣା କେମିତି ବହୁଥିଲା? ନା ଝରଣା ଝରଝର କରି ବହୁଥିଲା। ଝଲମଲ ପାଣି, ଝଲମଲ ପାଣି ମାନେ କ'ଣ ପିଲାମାନେ? ପୁରା ପରିଷ୍କାର ସଫା ପାଣି, ପୁରା ଚିକଚିକ କରୁଥିବ ପାଣି। ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ସେ ପାଣିରେ ମାଛମାନେ ଥିଲେ ଏବଂ ମାଛମାନେ ଫକ ଫକ ହେଇକି ଡେଉଁଥିଲେ। ଛେଳିଟିଏ ଝରଣା ପାଖରେ ଯାଉଥିଲା। ସେଇ ଝରଣା ପାଖ ଦେଇ ଗୋଟେ ଛେଳି ଯାଉଥିଲା। ତାପରେ ଦେଖିବା କ'ଣ ହେଲା। ଏଇଠି ଦେଖ ପିଲାମାନେ, ଛେଳି ଦେଇଛି, ମାଛ ବି ଦେଖ, ଛେଳି ସାଇଡରେ ଯାଉଛି, ମାଛ ସବୁ ଡେଉଁଛନ୍ତି। ଛେଳି ଝଲମଲ ପାଣିକୁ ଦେଖିଲା। ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ିଦେଲା। ଆଚ୍ଛା, ଛେଳିଟି ସେ ଝରଣା ସାଇଡରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା। ଏତେ ସୁନ୍ଦର ପାଣିକୁ ଦେଖିକି ତାର କ'ଣ ହେଲା? ଗାଧୋଇବା ପାଇଁ ମନ ହେଲା। ସେ କ'ଣ କଲା? ସେ ପାଣି ଭିତରକୁ ଡେଇଁ ପଡ଼ିଲା। ଯେମିତି ସେ ପାଣିକୁ ଡେଇଁଛି, ତା ଗୋଡ଼ କ'ଣ ହେଲା? ନା ଗୋଟେ ମାଛ ଦେହରେ ବାଜିଗଲା। ତାପରେ କ'ଣ କଲା ମାଛଟି? ମାଛଟି ରାଗିଗଲା। ରାଗିକି କ'ଣ କଲା? ରାଗିକି ଗରଗର ହୋଇ, ରାଗ କେମିତି ହୁଏ? ରାଗ ଗରଗର ହୋଇ ଛେଳିର ଗୋଡ଼କୁ ମାଛଟି କ'ଣ କଲା? କାମୁଡ଼ି ଦେଲା। ତାପରେ ଦେଖିବା କ'ଣ ହେଲା। ଦେଖ, ତାପରେ କ'ଣ? ଛେଳିର ଦେହ ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଲା। ସେହି ଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ତାପରେ ମାଛଟି ଯେମିତି ଛେଳିର ଗୋଡ଼କୁ କାମୁଡ଼ି ଦେଇଛି, ତାର ଦେହ କ'ଣ ହେଇଗଲା? ଝିମଝିମ ହେଇଗଲା, ମାନେ ତାକୁ କଷ୍ଟ ହେଲା। ସେ ଭୟରେ ପାଣିରୁ ବାହାରିକି ପଳେଇଗଲା। ତେଣୁ କୁହାଯାଏ କଥାରେ ଯେ ସେହି ଦିନଠାରୁ ଛେଳି କ'ଣ କରେ? ନା ପାଣି ଭିତରକୁ ଆଉ ଯାଏ ନାହିଁ। କ'ଣ ପାଇଁ? ନା ମାଛ କାଳେ କାମୁଡ଼ି ଦେବ, ସେଇ ଡରରେ ସେଇ ଦିନଠାରୁ ଛେଳି ପାଣି ଭିତରକୁ ଆଉ ଯାଏ ନାହିଁ।